ଦେଖନ୍ତୁ ପ୍ରଥମେ ମୁଁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଦ୍ୱୈତନଗରର ମୋର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ କଥାଟି କହିଲେ ବାଣ ଉପରେ କଟକଣା ଓ ଏ ସମ୍ବନ୍ଧିତ ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଅର୍ଡ଼ର ଆସିଛି ସେ ଅର୍ଡ଼ରକୁ ତର୍ଜମା କରାଯାଉଛି। ଆପଣ ଜାଣନ୍ତି ଯେଉଁ ଅର୍ଡ଼ର ରହିଛି ତା ଦେହରେ କିଛି ନିର୍ଦ୍ଦିଷ୍ଟ ବାଣ ଫୁଟେଇବା ଉପରେ କଟକଣା ରହିଛି, ଆଉ ସେଇ ଯେଉଁ ନିର୍ଦ୍ଦିଷ୍ଟ ବାଣ ଯେମିତି ବ୍ୟାରିୟମ୍ ବେସ୍ଡ ବାଣ ୟୁଜ୍ ହେବ ନାହିଁ, ଓ ବ୍ୟାରିୟମ୍ର କ୍ୱାଣ୍ଟିଟି ଯଦି ରହିବ କେତେ ପରସେଣ୍ଟେଜ୍ ରହିବ, ଏସବୁ ଜିନିଷ ଉପରେ ଆମର ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ, ରାଜ୍ୟର, କେନ୍ଦ୍ରର ବା ପେସୋ ହେଉ, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ଗାଇଡ଼ଲାଇନ୍ ଆମକୁ ଦେବେ। କାହିଁକିନା ପୁଲିସ ଟେକ୍ନିକାଲି କମ୍ପିଟେଣ୍ଟ ନୁହେଁ, କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଜାଣିଛନ୍ତି ଏଇ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାୟୁ ଓ ଶବ୍ଦ ପ୍ରଦୂଷଣ, ତେଣୁ ଆମେମାନେ ସମସ୍ତେ ଏଇ ବାବଦରେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ବିଶେଷ କରି ବେଶୀ ଆୱାଜ କରୁଥିବା ବାଣ ଗୋଟେ ନିର୍ଦ୍ଦିଷ୍ଟ ଡେସିବେଲ ଲିମିଟ ସେ ଅର୍ଡ଼ରରେ ଅଛି, ଯାହା କ୍ରସ୍ କରି ଜଣେ ବାଣ ଫୁଟେଇ ପାରିବ ନାହିଁ। ଆଉ ବାକି ଯେଉଁ ରହିଲା ବେରିୟମ୍ ବେଷ୍ଟ, ସେଇଟା ଆମେ ନିର୍ଦ୍ଦିଷ୍ଟ ଇନ୍ସଟ୍ରକ୍ସନ୍ ପାଇଲା ପରେ ସେ କଟକଣାକୁ ଲାଗୁ କରିବୁ। ଯେଉଁ କଥାଟି ଉଠୁଛି ଯେ ବାଣ ଦୋକାନ ହେବ ନା ନାହିଁ, ଅର୍ଡ଼ରରେ ବାଣ ଫୁଟେଇବାକୁ ନିଷିଦ୍ଧ କରାଯାଇନାହିଁ। ନିର୍ଦ୍ଦିଷ୍ଟ ପ୍ରକାର ଆମେ ଯେଉଁ କହନ୍ତି ଗ୍ରୀନ୍ କ୍ରାକର୍ସ ଫୁଟିପାରିବ, କିନ୍ତୁ ତା'ର ଡେଫିନେସନ୍ ଯେଉଁଟା ସେଇଟା ଆପ୍ରୋପ୍ରିଏଟ୍ ଅଥରିଟି ଆମକୁ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଗ୍ରୀନ୍ ଦିୱାଲି ମନାନ୍ତୁ, ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ, ଆଉ ବିଶେଷ କରି ପ୍ରଶାସନକୁ ସହଯୋଗ କରନ୍ତୁ ଯେମିତି ଆମର ଯେଉଁ ଶବ୍ଦ ବାୟୁ ଏ ପ୍ରଦୂଷଣ ନ ହେଉ। ଦେଖନ୍ତୁ ସବୁବେଳେ ଆୱାଜର ନିର୍ଦ୍ଦିଷ୍ଟ ସମୟସୀମା ଥାଏ, 10ଟା ପର୍ଯ୍ୟନ୍ତ ସାଧାରଣତଃ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ବାଣ ଫୁଟେଇବା, 10ଟା ପରେ ଶବ୍ଦ ସୃଷ୍ଟି କରି ବାଣ ଫୁଟେଇବା ଉଚିତ ନୁହେଁ।